ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି ନୋଟିଫିକେସନ ଆପଣଙ୍କୁ ମିଳିଯିବ, ଏବଂ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ନିଶ୍ଚିତ ଆମକୁ ଦିଅନ୍ତୁ। ବାରମ୍ବାର କମେଣ୍ଟ ଆସୁଥିଲା, ବାରମ୍ବାର ସବସ୍କ୍ରାଇବର ମାନେ କମେଣ୍ଟ କରୁଥିଲେ କି ସାର୍ ମୋର ପିଲା ହଉନାହିଁ, ମୁଁ କଣ କରିବି, 5 ବର୍ଷ 10 ବର୍ଷ ହେଇଗଲାଣି ବିବାହ, କିନ୍ତୁ ଆମ ଦୁଇଜଣଙ୍କର ଠିକ ଅଛି, ଡକ୍ଟର ଠିକ କହୁଛନ୍ତି, କିନ୍ତୁ ପିଲାପିଲି ହଉନାହିଁ। ଆଜିକା ଡେଟରେ ମୁଁ କହିବା ପାଇଁ ଚାହୁଁଛି, ପିଲା ନ ହବାର କାରଣ ଗୋଟିଏ କାରଣ ହଉଛି ଜାତକ ହିସାବରେ ଆପଣଙ୍କର ଗ୍ରହ ଦୋଷ ଯଦି ଖରାପ ଥାଏ, ଯେମିତି ମୁଁ କହିବା ପାଇଁ ଚାହୁଁଛି, ଯଦି ବୃହସ୍ପତି ଗ୍ରହ ଖରାପ ଥାଏ ଆପଣଙ୍କର, ନିଶ୍ଚିତ ଆପଣଙ୍କ ରାଶିରେ କେବେ ବି ପିଲା ହବ ନାହିଁ। ଏବଂ ମନେ ରଖନ୍ତୁ, ବୃହସ୍ପତି ଗ୍ରହ ଯଦି ଖରାପ ଥାଏ କିମ୍ବା ଖରାପ ଯୋଉ ଜିନିଷ ପାଇଁ ଆପଣଙ୍କର ପିଲା ସନ୍ତାନ ଅଭାବ ଆପଣଙ୍କୁ ଦେଖା ଦେଇଥାଏ। ତ ମନେ ରଖନ୍ତୁ, ଆପଣଙ୍କର ଯଦି ପଞ୍ଚମ ଭାବ କିମ୍ବା ନଅ ଭାବ କିମ୍ବା 11 ଭାବ ଯଦି ବୃହସ୍ପତି ଖରାପ ଥାନ୍ତି ତାହେଲେ ଆପଣଙ୍କର କେବେ ବି ସନ୍ତାନ ହବ ନାହିଁ। ଏବଂ ସପ୍ତମ ଭାଗ ମଧ୍ୟ ଗର୍ଭ ଭାଗ, ଯଦି ସପ୍ତମ ଭାଗର ଯଦି ମଧ୍ୟ ଆପଣଙ୍କର କୌଣସି ଖରାପ ହେଲା ତାହେଲେ ନିଶ୍ଚିତ ଆପଣଙ୍କର କେବେ ବି ପିଲା ଛୁଆ ହବ ନାହିଁ। ଏହି ସନ୍ତାନ ବିଷୟରେ ଦୁଇଟି ଭିଡିଓ ବନେଇବା। ଆଜି ଆମେ ଯୋଉ ଟପିକ ଆଲୋଚନା କରିବା ପାଇଁ, ସାଇ ବାବାଙ୍କୁ କଣ କଲେ ଖୁସି କଲେ, ଯଦି ଆପଣ ସାଇ ବାବାଙ୍କୁ ଖୁସି କରିପାରୁଛନ୍ତି ତାହେଲେ ଆପଣ ଲାଇଫରେ ମନେ ରଖନ୍ତୁ ବାପା ମା ହବାର ସୁଯୋଗ ଆପଣ ପାଇପାରିବେ। ଯେମିତି ଆଜି ହେଉଛି ଗୁରୁବାର, ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣ ସାଇ ବାବାଙ୍କୁ ଏଇ ରୂପରେ ପୂଜା କରନ୍ତୁ। ମନେ ରଖନ୍ତୁ, ସାଇ ବାବାଙ୍କୁ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରିବେ ଭଗବାନ ହିସାବରେ ପୂଜା ଅର୍ଚ୍ଚନା କରିବେ ନାହିଁ, ଗୁରୁ ହିସାବରେ ପୂଜା ଅର୍ଚ୍ଚନା କରିବେ। କାରଣ ଯେମିତି କହିବା ପାଇଁ ଆମେ ଚାହୁଁଛେ, ବୃହସ୍ପତି ଗ୍ରହକୁ ଯେମିତି ଆମେ ଗୁରୁ ବୋଲି ମାନୁ ଏବଂ ସବୁ ଗ୍ରହର ବୃହସ୍ପତି ଗ୍ରହକୁ ଗୁରୁ ବୋଲି ମାନନ୍ତି, ଠିକ ସେଇଭଳିଆ ବାବାଙ୍କୁ ସାଇ ବାବାଙ୍କୁ ଯଦି ଆପଣ ଗୁରୁ ଭଳି ମାନି ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ନିଶ୍ଚିତ ଦେଖିବେ ଆପଣଙ୍କୁ ପିଲା ଆପଣଙ୍କ ସନ୍ତାନର ସୁଖ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା, କେମିତି ଆପଣ ପୂଜା ବିଧି କରିବେ ଏବଂ କଣ କଣ କରିବା ଦରକାର। ମନେ ରଖନ୍ତୁ, ସାଇ ବାବାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ଯଦି ଆପଣ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ଫଟୋ ରଖି ତାହେଲେ ବହୁତ ଭଲ କଥା, ଯଦି ଆପଣ ଘରେ ନ ରଖିବି କୌଣସି ମନ୍ଦିର ପୂଜା ଅର୍ଚ୍ଚନା କରିପାରିବେ ତାହେଲେ ତାହାର ବି ବିଧି ମଧ୍ୟ କହୁଛି। ପ୍ରଥମେ ହେଲା, ଆପଣ ମନେ ରଖନ୍ତୁ, ମାର୍କେଟର ସାଇ ବାବାଙ୍କ ଚରଣ ମାନେ ତାଙ୍କର ପାଦୁକା ଗୋଟେ କିଣନ୍ତୁ, ଏବଂ ସେଇ ପାଦୁକାକୁ ଯେତେବେଳେ ଯଦି ଆପଣ ଘର ପୂଜା କରୁଛନ୍ତି, ଆଗେ କହିଦେଉଛି ମନ୍ଦିର ତାପରେ କହିବି, ଘରେ ଯଦି ପୂଜା ଅର୍ଚ୍ଚନା କରୁଥାନ୍ତି ମନେ ରଖନ୍ତୁ, ପ୍ରଥମେ ତାଙ୍କ ଚରଣ ଆଣି ଗୋଟେ ରଖନ୍ତୁ ଏବଂ ଗୋଟେ ଖଟୁଲି କିମ୍ବା ପିଢା ଉପରେ ରଖନ୍ତୁ, ତା ମାନେ ଉଚ୍ଚ ଜାଗାରେ ତାଙ୍କର ଚରଣଟିକୁ ରଖନ୍ତୁ। ଏବଂ ଚରଣକୁ ଯୋଉଦିନ ଆପଣ ରଖିବେ ସେଦିନ ଆପଣ ନିହାତି ଆପଣ ବସ୍ତ୍ର ଭଲ ପିନ୍ଧିଥିବା ଦରକାର, ଭଲ ମାନେ ନୂଆ ବସ୍ତ୍ର ଆପଣ ପିନ୍ଧିଥିବା ଦରକାର, ଏବଂ ତା ସହିତ ଆପଣ ହଳଦିଆ ବସ୍ତ୍ର ଯଦି ପିନ୍ଧିପାରିବେ ବହୁତ ଭଲ। ଏବଂ ଏହି ପୂଜା ଅର୍ଚ୍ଚନା ଯୋଉ କରିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୂଜା ଅର୍ଚ୍ଚନାରେ ରହିବା ଦରକାର, ଜଣେ ପୂଜା କଲେ ହବ ନାହିଁ, ଦୁଇ ଜଣଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପଡିବ। ଏବଂ ଚରଣ ରଖି ସାରିଲା ପରେ ଆପଣ ସେତେବେଳେ ମୁଣ୍ଡ ଟେକିବେ, ତା ମାନେ ମଥା ଦେଇ ଆପଣ ସେଠି ଦୁଇ ଜଣ ପ୍ରଣାମ କରିବେ। ଏବଂ ଏଇ ଯୋଉ ଉପାୟଟି କରିବେ, 5ଟି ଗୁରୁବାର ଆପଣଙ୍କୁ ଉପବାସ ରହିତେ ପଡିବ, ଏବଂ ଉପବାସରେ ମନେ ରଖନ୍ତୁ କେବେ ବି ଭାତ କି ରୁଟି ଖାଇବେ ନାହିଁ, କେବଳ ଫଳ ଆପଣ ଖାଇପାରିବେ କିମ୍ବା ପାଣି, ଫଳ ଏବଂ ପାଣି ଛଡା ଆଉ କିଛି ଖାଇବେ ନାହିଁ। ଏବଂ କଦଳୀ ଆପଣ ଦାନ କରିବେ, ଛୋଟ ଛୋଟ ପିଲାମାନଙ୍କୁ କଦଳୀ ଯଦି ଆପଣ ଦାନ କରନ୍ତି ଦେଖିବେ ସାଇ ବାବା ଖୁସି ହେବା ସହିତ ନିଶ୍ଚିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବ। ଏବଂ 5ଟି ଗୁରୁବାର ଆପଣ ଉପବାସ ରହିବା ସହିତ ସବୁବେଳେ ମନେ ରଖନ୍ତୁ କେବେ ବି ଭାତ ଖାଇବେ ନାହିଁ। ଏବଂ ଯେତେବେଳେ ପୂଜା ଅର୍ଚ୍ଚନା କରିବେ ଗୋଟିଏ ଗୋଟିଏ ଦୀପ ମାନେ ଗୋଟିଏ ମୁଖବାଲା ଦୀପ ଆପଣ ଦେବେ ଏବଂ ପୂର୍ବ ମୁଖକୁ ଦେବେ, ଏବଂ ସାଇ ବାବାଙ୍କ ଫଟୋ ଯଦି ରଖିଥିବେ ତାହେଲେ ଆପଣ ପରିକ୍ରମା କରିବେ ତାଙ୍କ ଚାରିପଟେ, ଏବଂ ଯଦି ଆଜ୍ଞା ମୂର୍ତ୍ତି ରଖି ଆପଣ ପୂଜା ଅର୍ଚ୍ଚନା କରୁଥିବେ ତାଙ୍କୁ ତାହା ବି ଆପଣ ପରିକ୍ରମା କରିବେ। ଏବଂ
ପୂଜା ଅର୍ଚ୍ଚନା କରିସାରିଲା ପରେ ଯେତେବେଳେ ପୂଜା ସରିଯିବ ସେତେବେଳେ ମନେ ରଖିବେ ଆପଣ ପୁରୀ ଆଉ ହାଲୁଆ ଏଇ ଜିନିଷକୁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଗେ ଭୋଗ ଲଗେଇବେ। ଭୋଗ ଲଗେଇ ସାରିଲା ପରେ ବାବାଙ୍କ ପାଖରେ ସେ ଭୋଗକୁ ଗରିବ ଲୋକରେ ବାଣ୍ଟି ପାରିବେ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟିବେ। ଏବଂ ମନେ ରଖନ୍ତୁ ଏଇ ଯୋଉ ସାଇବାବାଙ୍କ ପୂଜା ଅର୍ଚ୍ଚନା କରିବେ ସେଥିରେ ଆଉ ଗୋଟେ ଜିନିଷ କହୁଛି ମନେ ରଖନ୍ତୁ, ତାଙ୍କର ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ର ଲେଖି ରଖନ୍ତୁ। ଏହି ମନ୍ତ୍ର ଯେତେବେଳେ ପୂଜା ଅର୍ଚ୍ଚନା କରିବେ 108 ବାର ଆପଣ କହିବା ଦରକାର, ଓଂ ଶ୍ରୀଂ ସାଇ ଯୋଗକ୍ଷମ ବହାଲ ନମଃ, ଓଂ ଶ୍ରୀଂ ସାଇ ଯୋଗକ୍ଷମ ବହାଲ ନମଃ। ଏହି ମନ୍ତ୍ରକୁ ମିନିମମ 108 ବାର କରିବା ଦରକାର। ତା ସହିତ ସ୍ୱାମୀ ସ୍ତ୍ରୀ ଆପଣ 2 ଜଣ ଏହି କର୍ମ କରିବା ଦରକାର। ଏବଂ 5 ଗୁରୁବାର ଯେତେବେଳେ ଆପଣ ଫୁଲ ଫଳ ବସ୍ତ୍ର, ଏବଂ ମନେ ରଖନ୍ତୁ ଆପଣ ସାଇବାବାଙ୍କୁ ନୂତନ ବସ୍ତ୍ର ଦେବେ, ତାଙ୍କର ଯୋଉ ବସ୍ତ୍ର ରଖିଥିବେ ଆମେ ଫଟୋ ହଉ କିମ୍ବା ତାଙ୍କର ଯୋଉ ମୂର୍ତ୍ତି ଆପଣ ରଖି ପୂଜା ଅର୍ଚ୍ଚନା କରୁଥିବେ, ତାଙ୍କୁ ପ୍ରଥମେ ବସ୍ତ୍ର ନିହାତି ଦେଇଥିବେ, ହଳଦିଆ କଲର ବସ୍ତ୍ର ଦାନ କରିବେ। ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି ପାରିବେ କିଛି ଗିଫ୍ଟ ମଧ୍ୟ ଦେବେ। ଯଦି ଗିଫ୍ଟ ଦଉଛନ୍ତି ନିଶ୍ଚିତ ଆପଣ ଦେଖିବେ ବହୁତ ସକ୍ସେସ ପାଇବା ସହିତ ନିଶ୍ଚିତ ଆପଣଙ୍କର ସୁଖ ଖବର ମିଳିବ। ଏବଂ ଯୋଉ ବସ୍ତ୍ର ସାଇବାବାଙ୍କୁ ଦେଇଥିବେ ଶେଷ ଗୁରୁ ପାଞ୍ଚ ଯୋଉ 5ଟା ଗୁରୁବାର ପରେ ଯୋଉ ଶେଷ ଗୁରୁବାର, ସେଇ ବସ୍ତ୍ରଟାକୁ ନିଜ ପାଖରେ ରଖିବେ ଏବଂ ସାଇବାବାଙ୍କୁ ଆପଣ ପୂଜା ଅର୍ଚ୍ଚନା ଶେଷ କରିପାରିବେ। ଏବଂ ମନେ ରଖନ୍ତୁ ସାଇବାବାଙ୍କୁ ପୂଜା ଅର୍ଚ୍ଚନା କରିବା ବହୁତ ସରଳ। ଏବଂ ଯେମିତି ଘର ମନ୍ଦିର କଥା ମୁଁ କହିଥିଲି, ମନ୍ଦିର ଜିନିଷ ମନେ ରଖନ୍ତୁ, ମନ୍ଦିର ନନା ମାନେ ଥାନ୍ତି ସେମାନଙ୍କ ତାଙ୍କ ହିସାବରେ ଯଦି କହିବେ କରିବେ, ନହେଲେ ଆପଣ ଯାଇ ପ୍ରତ୍ୟେକ ଗୁରୁବାର ଆପଣ ସାଇବାବାଙ୍କ ପାଦ ତଳେ ଯାଇ ଫୁଲ ହଳଦିଆ ଫୁଲ ଦାନ କରି ଆପଣ ନିଶ୍ଚିତ ପୂଜା ଅର୍ଚ୍ଚନା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଘରେ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ସବୁଠୁ ବେଷ୍ଟ ଉପାୟ। ଏବଂ ତା ସହିତ ଆପଣ ମନେ ରଖନ୍ତୁ ଡକ୍ଟରଙ୍କୁ ଚେକଅପ୍ କରିବା ନିହାତି ଜରୁରୀ। ଯଦି ଆପଣ ଡକ୍ଟର ଚେକଅପ୍ କରୁଥିବେ, ଯଦି ଡକ୍ଟର ଯଦି ଫେଲ ହେଉଛି ତାହେଲେ ଆପଣ ଭଗବାନଙ୍କ ଶରଣ ଯିବା ଦରକାର। ଏବଂ ସାଇବାବାଙ୍କ କୃପାରୁ ନିଶ୍ଚିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଭକ୍ତି ଆପଣ ସ୍ନେହ ଶ୍ରଦ୍ଧା ଭକ୍ତି ଆପଣ ଭଗବାନ ଉପରେ ରହିବା ଦରକାର, ବିଶ୍ୱାସ ରହିବା ଦରକାର। ଏବଂ ଦେଖିବେ ନିଶ୍ଚିତ ସାଇବାବାଙ୍କ କୃପାରୁ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ ଏବଂ ଆପଣ ଯୋଉ ଲାଇଫର ଯୋଉ ଛୋଟ ପିଲା ଆପଣ ଚାହୁଁଛନ୍ତି ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ତା ସହିତ ମନେ ରଖନ୍ତୁ କର୍ମ ଯଦି ଆପଣମାନେ ଭୁଲ କରୁଛନ୍ତି କର୍ମକୁ ଆପଣ ସଂଶୋଧନ କରନ୍ତୁ। ତା ସହିତ ସ୍ୱାମୀ ସ୍ତ୍ରୀ 2 ଜଣ ପ୍ରତି 1 ଜଣ ପ୍ରତି ସମର୍ପଣ ଭାବ ରଖନ୍ତୁ। ଯଦି ଆପଣଙ୍କର ୱେଟ ଅଧିକା ତାହେଲେ ୱେଟକୁ କମ୍ କରନ୍ତୁ। ତା ସହିତ ଆପଣ 2 ଜଣ ସବୁବେଳେ ଫଳ ଭିଟାମିନ ଜିନିଷ ଟିକେ ଖାଆନ୍ତୁ, ଯଦ୍ୱାରା କି 2 ଜଣ ଭିତରେ ଷ୍ଟାମିନା ଠିକ ରହିବ ଏବଂ ତା ସହିତ ସମ୍ପର୍କ ଠିକ ରହିବ। ଏବଂ ମନେ ରଖନ୍ତୁ ସାଇ ବାବାଙ୍କୁ ଖୁସି କରନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି ହେବ, ତା ସହିତ ଆପଣ ସନ୍ତାନ ସୁଖ ନିଶ୍ଚିତ ମିଳିବ। ଏବଂ ଆହୁରି ଗୋଟେ ଭିଡିଓ ୱାନ୍ ଟାଇମ୍ ଆହୁରି ପକେଇବି, ହୁଏତ 2 ଦିନ ଭିତରେ ଆଉ ଗୋଟେ ଭିଡିଓ ଆସିଯିବ, ଆପଣ ୱେଟ କରନ୍ତୁ। ଆଜି କିନ୍ତୁ ଏହି ଭିଡିଓ ଟପିକ ଥିଲା ନିସନ୍ତାନ ମାନେ କେମିତି ସନ୍ତାନ ପାଇବେ, ତ ଏହି ଉପାୟରେ ଆପଣ କରନ୍ତୁ। କିମ୍ବା ଅଧିକ କିଛି ଜାଣିବା ପାଇଁ ନିଶ୍ଚିତ ଆପଣ ସାଇ ମନ୍ଦିରରେ ଯଦି ନନା ମାନେ ଅଛନ୍ତି ସେମାନେ ବି ପୂଜାବିଧି ଆପଣଙ୍କୁ ବତେଇ ଦେବେ, ତାଙ୍କଠୁ ବି ଆପଣ ଡାଟା ନେଇପାରିବେ। ଧନ୍ୟବାଦ, ନମସ୍କାର।